ପିଲାମାନେ ଆଜି ଆମେ ଏହି ଭିଡ଼ିଓରେ ଗସାଗୁ ଓ ଲସାଗୁର ନିର୍ଣ୍ଣୟ କେମିତି କରାଯାଏ ଆଜି ଆମେ ଭିଡ଼ିଓରେ ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗସାଗୁ ଓ ଲସାଗୁ। ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଇଂରାଜୀରେ HCF କୁହାଯାଏ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଲସାଗୁ ଲଘିଷ୍ଠ ସାଧାରଣ ଗୁଣନୀୟକ, LCM ଲିଷ୍ଟ କମନ୍ ମଲ୍ଟିପଲ୍। ଏବେ 15 ଓ 20ର ଗୁଣନୀୟକ ବାହାର କରିବା। 15 ଓ 20ର ଗୁଣନୀୟକ ହେଉଛି 1, 3, 5, ଯେଉଁଟାକି 15 ଦ୍ୱାରା ବିଭାଜ୍ୟ ହେଉଥିବ, 15କୁ ବିଭାଜ୍ୟ କରି ହେଉଥିବ। 15 କି 15, 3 5 15, 5 3 15। 20ର ଗୁଣନୀୟକ ହେଉଛି 1, 4 4 5 20, 5 5 20। ଏଠାରେ 15 ଓ 20ର ଗୁଣନୀୟକ ହେଉଛି 5। এই ଦୁଇଟି ସଂଖ୍ୟାର 15 ଓ 20ର ଗୁଣନୀୟକ ହେଉଛି 5। 5କୁ 3ରେ ଗୁଣିଲେ 15, 5କୁ 4ରେ ଗୁଣିଲେ 20, 5 4 20, 5 3 15। ଏବେ ଲସାଗୁକୁ ଆସିବା। ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଇଂରାଜୀ LCM କୁହାଯାଏ, ଲିଷ୍ଟ କମନ୍ ମଲ୍ଟିପଲ୍। 12 ଓ 24ର ଗୁଣନୀୟକ। 12 ଓ 24। 12 ଓ 24ର 2, 212, 4 3 12, 3 4 12, 6 2 12। ଏବେ 24ର 2, 12 2 24, 3 8 24, 4 16 24, 6 4 24, 5 ହେବ ନାହିଁ, 6 4 24। ଏହା ହେଉଛି ଏହାର ଗୁଣଫଳ। 12 ଓ 24ର ଗୁଣଫଳ। ଏବେ ଗସାଗୁ ନିର୍ଣ୍ଣୟ କରିବା। 40 ଓ 60ର ଗସାଗୁ ନିର୍ଣ୍ଣୟ କରିବା। 40 ଓ 60ର ଗସାଗୁ ହେଉଛି, ଏବେ 2 ଦ୍ୱାରା ମୌଳିକ ଭାଜକ 2 ଦ୍ୱାରା ଭାଗ କରିବା। 2କୁ 40ରେ ଡିଭାଇଡେଡ଼ କଲେ 20, 2କୁ 60ରେ ଡିଭାଇଡେଡ଼ 30, 20 2 40, 30 2 60। ଏବେ 20 ଓ 30କୁ ଭାଗ କରିବା। 2 10 20, 15 2 30। ଏବେ 10 ଓ 15କୁ 2 ଦ୍ୱାରା ଭାଗ କରିବା। 2 2 5 10 ଓ 15କୁ ଭାଗ କରିହେବ ନାହିଁ, ସେଥିପାଇଁ 15 ତଳକୁ ଲେଖିଲେ। ଏବେ ଏଇ ଦୁଇଟି ସଂଖ୍ୟାକୁ ଭାଗ କରିବା। 3କୁ ଏଇଠି 3 ଲେଖିଲେ 15ରେ ହରିହେବ, 3 5 15, 3କୁ 5ରେ ହରିହେବ ନାହିଁ, ସେଥିପାଇଁ ଆମେ 5 ଓ 15କୁ 5ରେ ଡିଭାଇଡେଡ଼ କରିବା, ଭାଗଫଳ ନିର୍ଣ୍ଣୟ କରିବା। 5 କେ 5, 5 କେ 5, 5 3 15। ଏଇଠି ଏହାର ମୌଳିକ ଭାଗଫଳ ହେଲା ଆମର ଏତିକି। ମୌଳିକ ଭାଗଫଳ ଆର ଉତ୍ତର ହେଉଛି 2 2 2 2 5। ମୌଳିକ ଭାଗଫଳକୁ ଏମିତି ଲେଖିବେ, 2 × 2 × 2 × 5। ଆର ଗୁଣଫଳ ହେଉଛି 2 2 4, 4 2 8, 4 5 40। ଆର ଗୁଣଫଳ ହେଉଛି 40 ଓ 60ର ଗୁଣଫଳ ହେଉଛି 40। ଏବେ ଲସାଗୁ ନିର୍ଣ୍ଣୟ କରିବା।
2 द्वारा भाग करिए 2 10 20 20 को 2 द्वारा भाग कले 10 2 10 20 एवं 25 को भाग कर 25 तला रखा एवं 30 15 दुणे 30 ये 15 लिखा 15 दुणे 30 15 को 2 द्वारा गुणिले 30 25 को 25 रखिले 2 द्वारा 25 को भाग कर 10 दुणे 20 एवं आपको भाग करा 2 द्वारा 2 5 10 एवं 25 को 25 को रखिए 25 को 2 द्वारा भाग कर एवं 15 को 15 तौक आने 15 को 2 द्वारा भाग कर 5 25 15 ताको 5 द्वारा भाग करें 5 के 5 5 5 25 5 30 15 आर निर्णय संपूर्ण निर्णय करें पुणी 5 को 5 लिखले ये 5 के 5 लिखले ये 3 लिखले एवं आर लसागु हूँ आर गुणफल होती लसागु निर्णय कर सारा मौलिक गुणफल होती गुड़े गला 2 × 2 × 5 × 5 आर हो 2 दुणे 2 को 2 गुणिले 4 4 को 5 गुणिले 20 20 को 5 गुणिले 100 गुणफल हो 100। वीडियो भल लगी आम चैनल को लाइक शेयर सब्सक्राइब करते नुआ नुआ वीडियो देखा।